ଦେଖନ୍ତୁ, ଏଥିପାଇଁ କୁହାଯାଏ ଯେ ଚୀନର ଲୋକମାନେ ପାହାଡ଼କୁ ମଧ୍ୟ ଛାଡ଼ନ୍ତି ନାହିଁ। ଯେଉଁଠାରେ ସାରା ଦୁନିଆ ପାହାଡ଼କୁ କାଟି ସୁଡ଼ଙ୍ଗ ତିଆରି କରିବାକୁ ଅଧିକ ପସନ୍ଦ କରେ, ସେଠାରେ ଚୀନର ଇଞ୍ଜିନିୟରମାନେ ପାହାଡ଼ରେ ସୁଡ଼ଙ୍ଗ ତିଆରି କରିବା ପରିବର୍ତ୍ତେ ତାକୁ ଉପରୁ ସିଧା କାଟି ଖୋଲା ରାସ୍ତା ତିଆରି କରିଦିଅନ୍ତି। କିନ୍ତୁ ସେମାନେ ଏହା ଅଯଥାରେ କରନ୍ତି ନାହିଁ, ବରଂ ଏହା ପଛରେ ଅନେକ ଦମଦାର ଏବଂ ବାସ୍ତବ କାରଣ ରହିଛି। ପ୍ରକୃତରେ ଯେଉଁ ପାହାଡ଼ ଦେଇ ରାସ୍ତାଗୁଡ଼ିକ ଯାଇଥାଏ, ତାର ପଥର ଏବଂ ମାଟି ପ୍ରାୟତଃ ଅସ୍ଥିର ଥାଏ। ଯଦି ସେଠାରେ ଜୋର ଜବରଦସ୍ତ ସୁଡ଼ଙ୍ଗ ତିଆରି କରାଯାଏ, ତେବେ ଉପରର ବଡ଼ ବଡ଼ ପଥର ଯେକୌଣସି ସମୟରେ ଖସି ପଡ଼ିପାରେ, ଯାହା ଫଳରେ ଟନେଲ ଭୁଶୁଡ଼ିବାର ବିପଦ ବଢ଼ିଯାଏ। କିନ୍ତୁ ଯେତେବେଳେ ପାହାଡ଼କୁ କାଟି ରାସ୍ତା ତିଆରି କରାଯାଏ, ତେବେ ତା ଉପରେ କୌଣସି ଭାରୀ ଚାପ ରୁହେ ନାହିଁ। ଏହାଦ୍ୱାରା ଷ୍ଟ୍ରକ୍ଚର ଅଧିକ ସ୍ଥିର ରୁହେ ଏବଂ ଦୁର୍ଘଟଣାର ସମ୍ଭାବନା ବହୁତ କମ୍ ହୋଇଯାଏ। ଦ୍ୱିତୀୟରେ, ଏଥିରେ ଖର୍ଚ୍ଚ ଏବଂ ସମୟ ଉଭୟର ସଞ୍ଚୟ ହୋଇଥାଏ। ଏହା ସହିତ ଏହାର ମେଣ୍ଟେନାନ୍ସ ମଧ୍ୟ ସହଜ ହୋଇଯାଏ, କାରଣ ଟନେଲ ଭିତରେ ସବୁ ସମୟରେ ଲାଇଟ୍, ଭେଣ୍ଟିଲେସନ୍, ସେନ୍ସର ଏବଂ ଫାୟାର ସିଷ୍ଟମ ଚଲାଇବାକୁ ପଡ଼େ, ଯାହାର ଖର୍ଚ୍ଚ ବହୁତ ଅଧିକ ଥାଏ। କିନ୍ତୁ ଖୋଲା କଟ୍ ରୋଡ୍ ଉପରେ ଏସବୁର ଅସୁବିଧା ନଥାଏ।